ଆକ୍ଚୁଆଲି ଆମେ କେବଳ ଇସ୍ରୋ ଲାଗି କହିବାନି, ଏଇଟା ଆମ ଦେଶ ଲାଗି ଏକ ବଡ ସଫଳତା। ଏଇଥିଲାଗି କାରଣ ପ୍ରଥମ ଥର ପାଇଁ ଏକ ଘରୋଇ ସଂସ୍ଥା ଭାରତ ମାଟିରେ ଏବଂ ଭାରତର ଜ୍ଞାନକୌଶଳକୁ ପ୍ରୟୋଗ କରି ଏବଂ ଏକ ରକେଟ୍ ତିଆରି କରିଛନ୍ତି, ଯାହାକି ଆପଣମାନେ ଦେଖିଥିବେ ଏହା ସଫଳତା ସହିତ ମହାକାଶକୁ ଯାଇଥିଲା ଏବଂ ତାର ଉପଯୁକ୍ତ ସମୟରେ ବ୍ଲାଷ୍ଟ ଡାଉନ୍ ହେଇଥିଲା। ତେଣୁ ସେଇ ଦୃଷ୍ଟିରୁ ଆମେ କହିବା ଯେ ଏହା ନିଶ୍ଚିତ ଭାବରେ ଆମ ଦେଶ ଲାଗି ଏକ ମହତ୍ଵପୂର୍ଣ୍ଣ ଦିନ। ବିଲକୁଲ, ତେବେ ଶ୍ରୀଯୁକ୍ତ ସ୍ୱାଇଁ, ଯୋଉ କଥା କୁହାଯାଉଛି ଯେ ଅନ୍ତରୀକ୍ଷ କ୍ଷେତ୍ରରେ ଏହା ହେଉଛି ଦେଶର ପ୍ରଥମ ଘରୋଇ କ୍ଷେତ୍ରର ପ୍ରବେଶ, ନିଶ୍ଚିତ ଭାବରେ ଏହି ପ୍ରକାର କାର୍ଯ୍ୟକ୍ରମ ଆପଣମାନେ ଜାଣିପାରିବେ ଆମେରିକାର ଯୋଉ ନାସା ରହିଛି, ଆମର ମହାକାଶ ଗବେଷଣା ସଂସ୍ଥା ନାସା, ସେମାନେ ବହୁତ ଆଗରୁ ଘରୋଇ ସଂସ୍ଥା ମାନଙ୍କୁ ଏ ମହାକାଶ ବିଜ୍ଞାନ କ୍ଷେତ୍ରରେ ସଂଯୁକ୍ତ କରି ବିଭିନ୍ନ ପ୍ରକାର କାର୍ଯ୍ୟ କରିଛନ୍ତି। ଆପଣମାନେ ଯଦି ଦେଖିବେ ଆମର ନାସା ହଉ କିମ୍ବା ୟୁରୋପିଆନ ସ୍ପେସ୍ ଏଜେନ୍ସି ହଉ, ସେଠାରେ ଆପଣ ଦେଖିବେ ଘରୋଇ ସଂସ୍ଥା ମାନଙ୍କର ସଂଯୁକ୍ତ ସେମାନଙ୍କୁ ଯୋଗାଣ କରାଯାଇକିରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଇଛି। ଏଇଟା ପ୍ରଥମ ଥର ପାଇଁ ଭାରତରେ ଏହି ପ୍ରକାର କାର୍ଯ୍ୟକ୍ରମ କରାଯାଇଛି, କିନ୍ତୁ ଆଗରୁ ଆପଣମାନଙ୍କୁ ସୂଚନା ଦେବାକୁ ମୁଁ ଚାହିଁବି ଯେ ଆମର ଉପଗ୍ରହ କ୍ଷେତ୍ରରେ ଅନେକ ଘରୋଇ ସଂସ୍ଥା ବର୍ତ୍ତମାନ କାମ କରୁଛନ୍ତି ଏବଂ ଏଭଳି ବର୍ତ୍ତମାନ ଆସିଛି ଗୋଟେ ବର୍ତ୍ତମାନ ଇଏ ଆସିଛି, ମାନେ ଗୋଟେ ପ୍ରକାର ଆମର ସଫଳତା ଏପରି ଆସିଛି ଯେଉଁଟାକି ଘରୋଇ ସଂସ୍ଥା ମାନେ ମଧ୍ୟ ଆମର ଉପଗ୍ରହ ସବୁ ତିଆରି କରିବା ଆରମ୍ଭ କଲେଣି। ତେଣୁ ରକେଟ୍ରି କ୍ଷେତ୍ରରେ ବା ରକେଟ୍ ବିଜ୍ଞାନ କ୍ଷେତ୍ରରେ ନିଶ୍ଚିତ ଭାବରେ ପ୍ରଥମ ଏବଂ ଏହା ନିଶ୍ଚିତ ଭାବରେ ଏକ ମହତ୍ଵପୂର୍ଣ୍ଣ ପଦକ୍ଷେପ। ତେବେ ସ୍କାଇରୁଟ୍ ଏରୋସ୍ପେସ୍ ଯିଏକି ପ୍ରଥମ କମ୍ପାନୀ, ଯାହାକୁ ଯଦି ଦେଖିବା ଯେ କେନ୍ଦ୍ର ସରକାର ଅନୁମତି ଦେବା ପରେ ଇଏ ସଫଳତା ଆଜି ହାସଲ ହୋଇଛି, ନିଶ୍ଚିତ ଭାବରେ ଇଏ ମଧ୍ୟ କୁହାଯାଇପାରିବ ଯେ କେନ୍ଦ୍ର ସରକାରଙ୍କର ଇଏ ଗୋଟେ ଅଭିନବ ପ୍ରୟାସ ଥିଲା। ମଧ୍ୟ ଆପଣମାନେ ଜାଣିଥିବେ 2020 ଠାରୁ ଏହି ପ୍ରୟାସ ଆରମ୍ଭ ହୋଇଛି, କାରଣ ଆମର ଯୋଉ ଇସ୍ରୋର ଯୋଉ ଆଭିମୁଖ୍ୟ ରହିଛି ବର୍ତ୍ତମାନ ଧୀରେ ଧୀରେ ଆମେ ଯେତେବେଳେ 1961-62ରେ ଯେଉଁ ପ୍ରକାର ଆମର ମହାକାଶ ବିଜ୍ଞାନ କ୍ଷେତ୍ରରେ କାମ ଆରମ୍ଭ ହୋଇଥିଲା ଏବଂ ପ୍ରାରମ୍ଭିକ ଦିନ ମାନଙ୍କରେ ଆମେ ବିଭିନ୍ନ ପ୍ରକାର ପରୀକ୍ଷଣ ବିଭିନ୍ନ ପ୍ରକାର ପରିସ୍ଥିତି ଦେଇ ଗତି କରି ବର୍ତ୍ତମାନ ଆମେ କହିପାରିବା ଯେ ଆମ ଜ୍ଞାନ କୌଶଳକୁ ଠିକ୍ ଜାଗାରେ ରଖିପାରିଛୁ। ନିଶ୍ଚିତ ଭାବରେ ମହାକାଶ କ୍ଷେତ୍ରରେ ଏବଂ ରକେଟ୍ କ୍ଷେତ୍ରରେ ଆମେ ଆପଣମାନେ ଜାଣିଥିବେ ଚନ୍ଦ୍ରଯାନ 1 ହଉ, ଚନ୍ଦ୍ରଯାନ 2 ହଉ, ମଙ୍ଗଳଯାନ ହଉ, ଏସବୁ କ୍ଷେତ୍ରରେ ଆମେ ଯେଉଁ ପ୍ରକାର ପ୍ରଥମ ଥର ହିଁ ସଫଳତା ପାଇଛୁ ତାହା ବିଶ୍ୱ ଉପଗ୍ରହ ବା ରକେଟ୍ କ୍ଷେତ୍ରରେ ନିଶ୍ଚିତ ଭାବରେ ଆମର ସ୍ଥାନ ବେଶ ଦୃଢ଼। ତେବେ ପ୍ରଥମ ଥର ପାଇଁ ଯେତେବେଳେ 2020ରେ ମୁଁ ଆପଣଙ୍କୁ କହିଲି ଭାରତ ସରକାର ଏବଂ ଇସ୍ରୋ ସେମାନେ ଚାହୁଁଥିଲେ ଯେ ଧୀରେ ଧୀରେ ଆମର ଘରୋଇ ସଂସ୍ଥାମାନେ ମଧ୍ୟ ମହାକାଶ ବିଜ୍ଞାନ କ୍ଷେତ୍ରକୁ ଆସନ୍ତୁ ଏବଂ ସେମାନଙ୍କର ସହଯୋଗରେ ମହାକାଶ ବିଜ୍ଞାନକୁ ଆମର ଦେଶର ଉନ୍ନତି ଲାଗି ମହାକାଶ ବିଜ୍ଞାନକୁ ପ୍ରୟୋଗ କରାଯାଉ ଏବଂ ସେମାନେ ଏଥିରେ ଭାଗିଦାରୀ ହୁଅନ୍ତୁ। ତେଣୁ ଏଇ ଯେଉଁ ପ୍ରୟାସ ଭାରତ ସରକାର ଏବଂ ଇସ୍ରୋର ବା ଭାରତୀୟ ମହାକାଶ ବିଜ୍ଞାନ ସଂସ୍ଥାର ଯାହା ପ୍ରୟାସ ରହିଥିଲା ଆମେ ଧୀରେ ଧୀରେ ତାର ସଫଳ ରୂପ ଦେଖିବାକୁ ପାଉଛୁ। ବିଲକୁଲ, ତେବେ ଶ୍ରୀଯୁକ୍ତ ସ୍ୱାଇଁ, ଟିକେ ଜାଣିବା ପାଇଁ ଚାହିଁବି ଗୋଟେ ସାଧାରଣ ଲୋକ, ଯେହେତୁ ଆପଣ ତ ବୈଜ୍ଞାନିକ, ଆପଣ ସହଜରେ ବୁଝିପାରୁଥିବେ, କିନ୍ତୁ ଗୋଟେ ସାଧାରଣ ଲୋକଟିଏ ବା ଆମେମାନେ କେମିତି ସହଜରେ ବୁଝିବୁ ଯଦି ଯେଉଁ ଘରୋଇ ସଂସ୍ଥା ଗୁଡ଼ିକ କଥା କୁହାଯାଉଛି ସେମାନେ ଯଦି ଆସୁଛନ୍ତି, ଘରୋଇ କମ୍ପାନୀ ଗୁଡ଼ିକ ଆଉ ଏଥିରେ ଇନଭଲ୍ଭ ହେଉଛନ୍ତି, ପ୍ରମୁଖ ଭୂମିକା ଗୁଡ଼ିକ ସେମାନଙ୍କର କ'ଣ ଥାଏ? ଆପଣଙ୍କୁ ଗୋଟେ କଥା କହିବି, କିଛି ମାସ ତଳେ ଆମେ ଗୋଟେ ଆଜାଦ ସାର୍ ତିଆରି କରିଥିଲୁ, ଦୁଃଖର ବିଷୟ ସେଇଟା ଆମର ଯେହେତୁ ଯଦିଓ ରକେଟର ଫେଲ ହେବା ଫଳରେ ସେଇ ଆଜାଦ ସାର୍ଟି ମହାକାଶରେ ରହିପାରିନଥିଲା। ଆପଣ ଜାଣିଥିବେ ସେଥିରେ ବହୁତ ଗୋଟେ ଛୋଟ ଉପଗ୍ରହ